ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE ଆଡ଼ସାଡ଼ା ଚ୍ୟାନେଲରେ। ପିଲାମାନେ ଆଜି ଆମେ ଏମିତି ଗୋଟେ ଟପିକ୍ ବିଷୟରେ ପଢ଼ିବା ଯେଉଁ ଟପିକ୍ କି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। କ'ଣ ସେ ଟପିକ୍ଟା? ସେ ଟପିକ୍ଟା ହେଲା ଶିଶୁ କେନ୍ଦ୍ରିକ ଶିକ୍ଷା। ପିଲାମାନେ, ଶିଶୁ କେନ୍ଦ୍ରିକ ଶିକ୍ଷା ପିଲାମାନେ ଦୁଇଟି ଶବ୍ଦର ସମାହାର, ଏଇଟା ଗୋଟେ ହେଲା ଶିଶୁ ଏବଂ ଆଉ ଗୋଟେ ହେଲା କେନ୍ଦ୍ର। କ'ଣ ଆମେ ଦେଖିବୁ ଯେ ଗୋଟିଏ ଯଦି ଏଇଟା ଯଦି ଶିକ୍ଷଣ ହେଲା, ମାନେ ଏଇ ସର୍କଲଟାକୁ ଆମେ ଯଦି ଶିକ୍ଷଣ ନେଉଛେ, ମାନେ ଶିକ୍ଷଣ ବା ଶିଶୁ ଯାହା ଶିଖୁଛି ଶିକ୍ଷଣ, ତାହେଲେ ଏଠି କେନ୍ଦ୍ରବିନ୍ଦୁ ରହିବ ଶିଶୁ। ପିଲାମାନେ ଏଠି ରହିବ ଚାଇଲ୍ଡ, ଏଠି ରହିବ ଶିଶୁ। ତ ପିଲାମାନେ ଆମର ଯଦି ଶିଶୁ କେନ୍ଦ୍ରିକ ଶିକ୍ଷାରେ କ'ଣ କାହାର ମୁଖ୍ୟ ଭୂମିକା ଥାଏ? ଶିଶୁର। ଆଉ ସେ ଶିଶୁକୁ ଦେଖିକି କ'ଣ କରାଯାଏ? ଚାଲ ଦେଖିବା। ଯେଉଁ ପାଠ୍ୟଦାନ ପ୍ରଣାଳୀରେ ଶିଶୁର ବୟସ, ଆଗ୍ରହ, ଇଚ୍ଛା, ପରିପକ୍ୱ ଅବସ୍ଥାକୁ ଆଖି ଆଗରେ ରଖି ଶିକ୍ଷାଦାନ ପ୍ରଣାଳୀ, ପାଠ୍ୟକ୍ରମ, ପରୀକ୍ଷା ଇତ୍ୟାଦି ପ୍ରସ୍ତୁତ କରାଯାଏ, ତାହାକୁ ଶିଶୁ କେନ୍ଦ୍ରିକ ଶିକ୍ଷା କୁହାଯାଏ। କ'ଣ କ'ଣ କହିଛି ଡେଫିନେସନ୍ଟା? ଯେ ଯେଉଁ ପାଠ୍ୟଦାନ ପ୍ରଣାଳୀରେ, କେଉଁ ପାଠ୍ୟଦାନ ପ୍ରଣାଳୀରେ, ମାନେ ଯେଉଁ ପାଠ୍ୟଦାନ ପ୍ରଣାଳୀରେ ଶିଶୁର ବୟସ, ଆଗ୍ରହ, ମାନେ ଶିଶୁର ବୟସକୁ ଆଖି ଆଗରେ ରଖାଯିବ, ତା'ର ଆଗ୍ରହ ଅଛି କି ନାହିଁ ତାହାକୁ ଆଖି ଆଗରେ ରଖାଯିବ, ପୁଣି ଇଚ୍ଛା ଅଛି ନା ନାହିଁ ତା'ର, ମାନେ ସେ ବିଷୟରେ ଆଖି ଆଗରେ ରଖାଯିବ। ତା'ପରେ ପରିପକ୍ୱ ଅବସ୍ଥା ତା'ର ଠିକ୍ ହେଇଛି, ମାନେ ଶିକ୍ଷା ଗ୍ରହଣ କରିବା ପାଇଁ ତା'ର ପରିପକ୍ୱ ଅବସ୍ଥା ଠିକ୍ ଅଛି ନା ନାହିଁ, ସେ ବିଷୟରେ ବି ଆମେ ତା ବିଷୟରେ ବି ଦେଖିବାକୁ ପଡ଼ିବ। ଏସବୁକୁ ମାନେ ଆଖି ଆଗରେ ରଖି ଶିକ୍ଷାଦାନ ପ୍ରଣାଳୀ କ'ଣ କରାଯିବ? ଶିକ୍ଷାଦାନ ପ୍ରଣାଳୀ କେଉଁ ପ୍ରଣାଳୀରେ, ମାନେ ଦେଖ ଏଠି ଅଛି ପରିପକ୍ୱ ଅବସ୍ଥା, ତ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ସେଇ ପରିପକ୍ୱ ଅବସ୍ଥାକୁ ଆଧାର କରିକି ପ୍ରଣାଳୀ ହେବ। ପିଲା ଛୋଟ ପିଲାମାନଙ୍କ ପାଇଁ ତୁମେ ଦେଖିଥିବ, ପିଲାମାନେ ଛୋଟ ଛୋଟ କ୍ଲାସ୍ରେ ଶିକ୍ଷକମାନେ ଷ୍ଟୋରି ଟେଲିଂ ମେଥଡ଼, ଷ୍ଟୋରି କହନ୍ତି, ଷ୍ଟୋରି ବା ଗପ ମାଧ୍ୟମରେ ପଢ଼ାନ୍ତି। ତ ଛୋଟ ଶିଶୁମାନଙ୍କ ପାଇଁ ପ୍ରଣାଳୀ ହେଲା ଷ୍ଟୋରି ଟେଲିଂ ମେଥଡ଼। ବଡ଼ କ୍ଲାସ୍ ପାଇଁ, ମାନେ ଯେଉଁଠି ପିଲାମାନଙ୍କର ମାନେ ଉଚ୍ଚତର କ୍ଲାସ୍ରେ, ସେଠି ଲେକ୍ଚର କମ୍ ଡିସ୍କସନ୍ ମେଥଡ଼ ୟୁଜ୍ କରାଯାଏ। ତ ଏହିପରି ଭାବରେ ଏହି ପ୍ରଣାଳୀ ମାନେ ମାନେ ଶିଶୁର ବୟସ, ପରିପକ୍ୱ ଅବସ୍ଥାକୁ ଆଖି ଆଗରେ ରଖି ଏହି ପ୍ରଣାଳୀ, ତା'ପରେ ପାଠ୍ୟକ୍ରମ, ତା'ପରେ ପରୀକ୍ଷା ଇତ୍ୟାଦି ପ୍ରସ୍ତୁତ କରାଯାଏ, ତାହାକୁ ଶିଶୁ କେନ୍ଦ୍ରିକ ଶିକ୍ଷା କହେ। ଯାହା ମାନେ ଶିଶୁର ବୟସ, ଆଗ୍ରହ, ଇଚ୍ଛା, ପରିପକ୍ୱ ଅବସ୍ଥାକୁ ଆଖି ଆଗରେ ଆମେ ଯଦି ରଖିକି ଦେଖିବା, ଆଉ ସେ ହିସାବରେ ପ୍ରଣାଳୀ କ'ଣ ରହିବ, କେମିତି ପ୍ରଣାଳୀରେ ପଢ଼ାଯିବ, ତା'ପରେ ପାଠ୍ୟକ୍ରମ କ'ଣ ରଖାଯିବ ଶିଶୁ ପାଇଁ, ତା'ପରେ କେମିତି ପରୀକ୍ଷା କରାଯିବ, ଇଭଲ୍ୟୁସନ୍ ସିଷ୍ଟମ୍ଟା କେମିତି ହେବ, ଇଭଲ୍ୟୁସନ୍ ସିଷ୍ଟମ୍ ମାନେ ସେ ଶିଶୁ ବର୍ଷ ସାରା ଯାହା ପଢ଼ିଲା ଲାଷ୍ଟରେ କେମିତି ପରୀକ୍ଷା ଦେବ। ଏବେ କ'ଣ ହେଉଛି, ପିଲାମାନେ ଦେଖିଥିବ ତୁମେ, କଣ୍ଟିନ୍ୟୁଅସ୍ ଆଣ୍ଡ୍ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍ ହେଉଛି CCE ବେସିସ୍ରେ। ପ୍ରତି 3 ମାସରେ ଥରେ ଆମକୁ ଏକ୍ଜାମ୍ ଦେବାକୁ ପଡ଼ୁଛି, ପ୍ରତି 3 ମାସରେ ଥରେ, ମାନେ ପ୍ରତି 3 ମାସରେ ଥରେ ପରୀକ୍ଷା ଦେବାଟା ହେଲା CCE ବେସ୍ଟା, କଣ୍ଟିନ୍ୟୁଅସ୍ ଆଣ୍ଡ୍ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍, ମାନେ ନିରନ୍ତର ଶିକ୍ଷା ବି ଚାଲୁଥିବ ଆଉ ସେଥିରେ ଇଭାଲ୍ୟୁସନ୍ ବି ହେଉଥିବ। ତ ପିଲାର ଦୋଷ ଦୁର୍ବଳତା ସବୁ ଏଠି ଜଣା ପଡ଼ିଯିବ। ତ ସେ ସବୁକୁ ଆଧାର କରିକିରି ଆମେ ଏଠି ମାନେ ତାହାକୁ ଶିଶୁ କେନ୍ଦ୍ରିକ କୁହାଯିବ, ଯାହା ସବୁ ଶିଶୁକୁ ଦେଖିକି ଶିକ୍ଷା ମାନେ ଶିକ୍ଷା ପ୍ରସ୍ତୁତ କରାଯାଉଛି। ତା'ପରେ କ'ଣ, ସୋକ୍ରେଟିସ୍, ରୁସୁ, ପ୍ରୋବେଲ, ମଣ୍ଟେସରୀ, ଏଇଟା ବିଷୟରେ ଆଗରୁ ତୁମେ ଏଠି ଶୁଣିଥିବ, ଯଦି ନ ଶୁଣିଛ ୟା ବିଷୟରେ ମାନେ ତୁମେ ଆଗକୁ ଏଜୁକେସନ୍ ବିଷୟରେ ବହୁତ ଶୁଣିବ ଏମାନଙ୍କ ବିଷୟରେ। ଆଉ ଗୋଟେ ଗୋଟେ ପିଲାମାନେ, ଏ ସୋକ୍ରେଟିସ୍ ନାଁଟା, ରୁସୁ ନାଁଟା, ପ୍ରୋବେଲ ନାଁଟା ଆଉ ମଣ୍ଟେସରୀ ତ ଖାଲି ଏଜୁକେସନ୍ରେ, ବାକି ଏଇ ତିନି ନାଁ ତୁମେ ପଲିଟିକାଲ୍ ସାଇନ୍ସରେ ବି ପଢ଼ିବ, ହିଷ୍ଟ୍ରିରେ ବି ୟାଙ୍କ ବିଷୟରେ ଶୁଣିବ, ଏଜୁକେସନ୍ରେ ବି ଶୁଣିବ ଆଉ ଇକୋନୋମିକ୍ସରେ ଶୁଣିବ। କ'ଣ ପାଇଁ ପିଲାମାନେ, ଏ ଯେଉଁ ସୋକ୍ରେଟିସ୍, ରୁସୁ ଏମାନେ ସମସ୍ତେ ମାନେ ଏମାନେ ଫିଲୋସଫର୍ କମ୍ ତୁମେ କହିପାର ଏଜୁକେସନିଷ୍ଟ, ଏମାନେ ସମସ୍ତେ ଦାର୍ଶନିକ ବି ଆଉ ଆଉ ଶିକ୍ଷାବିତ୍ ବି, ଆଉ କେତେକ କ୍ଷେତ୍ରରେ ଏମାନେ ତ ପିଲାମାନେ ଐତିହାସିକ ବି କେତେକ କ୍ଷେତ୍ରରେ ଏମାନେ ଅଛନ୍ତି। ତ ଏ ସମସ୍ତଙ୍କ ବିଷୟରେ ତୁମେ ସବୁ ମାନେ ସବୁ ସବଜେକ୍ଟ ପଢ଼ିବ, ତା ସହିତ ଆମେ ଏଠି ବି ପଢ଼ୁ ତାଙ୍କ ବିଷୟରେ ପଢ଼ୁଛେ।
एजुकेशन रे शिक्षा रे ओई मोंटेसोरी हला माने ये जने माने माने ये मोंटेसोरी स्कूल सिस्टम जे देइछंती सी हेले मोंटेसोरी तो ए समस्त हेले पाश्चात्य दार्शनिक एवं महात्मा गांधी श्री अरविंद गोपबंधु को परी भारतीय दार्शनिक माने मध्य शिशु केंद्रिक शिक्षा उपर मत व्यक्त करिसंती पिला माने महात्मा गांधी तो तांकर गोटे माने लिखिछंती गोटे माने प्लस टू सेकेंड इयर पढ़ जे से मौलिक शिक्षा टोटाल पूरा तुमर से शिशु केंद्रिक बेस रे अच्छी शिशुर शिशु से सब कर तो महात्मा गांधी को विषय भी कही श्री अरविंद भी गोटे माने बहुत माने भारतीय दार्शनिक जे कि तुम शिशु केंद्रिक शिक्षा को प्राधान्य देखते गोपबंधु विषय भी पढ़ जो गोपबंधु से सत्यवादी वन विद्यालय स्थापन कर पाने तुम्हें पढ़व सहीटा तुम मानने प्लस टू सेकेंड इयर एजुकेशन डे या उपर गोटे टॉपिक पूरा पढ़ सत्यवादी वन विद्यालय और गोपबंधु विषय में तो यह समस्ते एमती दार्शनिक जो मैंने कि शिशु केंद्रिक शिक्षा को पूरा जोर दे कि कहते शिशु केंद्रिक शिक्षा होगा कथा बोली देखा जातीय शिक्षा नीति 1986 रे एवं तार यार संस्करण 1992 रे एडी किछि रही जाइतिला से सब जिनिस को आउ थरे 1992 मसारे ताकु लागू करा जाइछि तो या जातीय शिक्षा नीति बा नेशनल एजुकेशन पॉलिसी बा एनईपी बा जातीय शिक्षा नीति भी तमे कहि पारो सेठरे मध्य शिशु केंद्रिक शिक्षा उपरे गुरुत्वारोप करा जाइछि एटा भूल हेइछि गुरुत्वारोप माने करा जाइछि सेठी गुरुत्व दिया जाइछि तापर शिशु केंद्रिक शिक्षार विभिन्न उपादान कौन कौन उपादान अच्छे पिला माने देखिबा प्रथम अच्छे शिशु शिक्षण प्रक्रियार केन्द्रबिंदु माने मुझे कहली शिक्षण जदि ये शिक्षण प्रक्रिया है तो मझेरे शिशु तो मुख्य किए है शिशु तो से शिशु शिक्षण प्रक्रियार केन्द्रबिंदु किपर शिशु केंद्रिक शिक्षा शिशुर शिशु को शिक्षार केन्द्रबिंदु भाव में ग्रहण कराए तापरे ता जेहेतु तार दक्षता मनोवृत्ति आग्रह को विचार करी पाठ्यक्रम प्रस्तुत करा जाए तेणु एठी ताकू शिशु केंद्रिक शिक्षा बोली कहा जाए तापरे माने प्रथमटा सरीगला तापरे देखिबा द्वितीयटा शिशुर सक्रिय अंशग्रहण एक्टिव पार्टिसिपेशन केमिति रहूछि माने शिक्षा क्षेत्र में शिशुर सेटा को देखिबा शिशुर सक्रिय शिशु को शिक्षण कार्य अंशग्रहण करने को पड़ता है जहाँकि माने एठी कौन सक्रिय अंशग्रहण किपर रोच माने जो आमर माने आमर जो अच्छी रंगमंच हो पारे कि कौटी माने कौन सी ऑपेरा हो पारे कि कौन सी नाटक हो पारे कि कौन सी फिल्म हो पारे कि कौन सी सीरियल हो पारे से सबुठारे पिला माने शिशु माने माने ये भाभी पारो से मुख्य नायक जने थांती आ से मुख्य नायक हिसाब रे शिशु मध्य एठी गोटे मुख्य मुख्य नायक हिसाब रे कार्य करे तापरे अनुसंधिशु मनर उपयोग कौन अनुसंधिशु जेहेतु शिशुर सब माने सब क्रिएटिविटी थाए आ से चाहू थाए सब किसी ना कि नुआ जानवा को जानवापी आग्रही थाए तो से तार चिंता चेतना एवं परिप्रकाश आवश्यक परेशनी जगै देवा पड़ो तो अनुसंधिशु मनर उपयोग करने को मानने शिशु केंद्रिक शिक्षा रे गोटे एक उपादान तापर लब्ध ज्ञान प्रयोग माने लब्ध ज्ञान माने जहाँ जाणी से किसी जो ज्ञान जाणी ताकू प्रयोग कर से प्रयोग कर नूतन ज्ञान किपर आहरण करा लब्ध ज्ञान प्रयोग करवा कहुएं शिशुर सर्वांगीन उन्नति कौन शिशुर सबु क्षेत्र में उन्नति दरकार कारण जे गांधीजी मध्य कहते जे शिक्षार अर्थ कहले मु बुझे व्यक्तिर शरीर मन आत्मा रो सर्वोत्तम गुणगुड़िकर सर्वांगीन उन्नति जे गांधी मध्य कहते तुम्हें जानी थी जे से शरीर मन व आत्मार सर्वोत्तम गुण से सर्वांगीन उन्नति बोली कहते सर्वांगीन उन्नति कहली मैंने शारीरिक बौद्धिक सामाजिक नैतिक आध्यात्मिक दिगुड़ सब दिगुड़िकर मैंने विकास को से कहते नेक्स्ट कौन कहते शिक्षक पथ प्रदर्शक ज्ञानदाता नुहत शिक्षक एटी पथ प्रदर्शक माने जे रास्ता देखा आ ज्ञानदाता नुह से समस्त ज्ञान शिशु को माने
ଟ୍ରାନ୍ସଫର୍ କରିଦେବେ ନା ସେ ଜ୍ଞାନକୁ ସେ ଶିଶୁ ପାଖରେ ପହଞ୍ଚାଇ ଦେବେ, ସେମିତି କିଛି ନୁହଁ ଏଠି କ'ଣ। ତେଣୁ ଶିକ୍ଷକ କେବଳ ପଥ ପ୍ରଦର୍ଶକ ବା ଆମେ କହିପାରିବା ସେ କେବଳ ଫେସିଲିଟେଟର୍ ହିସାବରେ କାମ କରନ୍ତି, ଯିଏକି କେବଳ ଫେସିଲିଟି ପ୍ରୋଭାଇଡ଼ କରନ୍ତି ଶିଶୁକୁ, ଆଉ ବାକି ସବୁ କାମ ଶିଶୁ ନିଜେ କରିବାକୁ ପଡ଼େ। ତାପରେ ଦେଖିବା ଅଭିଜ୍ଞତା ସମ୍ପନ୍ନ ପାଠ୍ୟକ୍ରମ, ଅଭିଜ୍ଞତା ସମ୍ପନ୍ନ ମାନେ ଶିଶୁ ସବୁ କାମ ନିଜେ କରିବ, ପାଠ ମଧ୍ୟ ନିଜେ ପଢ଼ିବ, ଅଭିଜ୍ଞତା ମଧ୍ୟ ଏଥିରୁ ସେ ନିଜେ ହିଁ ମାନେ ମାନେ ଅଭିଜ୍ଞତା ଅର୍ଜନ କରିବ। ସେହି ପ୍ରକାର ପାଠ୍ୟକ୍ରମ ବା ସେହି ପ୍ରକାର କରିକୁଲମ ଏଠି ତିଆରି କରିବାକୁ ପଡ଼ିବ। ତାପରେ ଖେଳ ମାଧ୍ୟମରେ ଶିକ୍ଷା, ଯେହେତୁ ଶିଶୁ ଖେଳ ପ୍ରିୟ, ଶିଶୁ ସଦାବେଳେ ଜାଣେ ପିଲାମାନେ ଖେଳ ପ୍ରିୟ ଥାଆନ୍ତି, ତ ସେହି ମାଧ୍ୟମରେ ଖେଳ ମାଧ୍ୟମରେ ଆମେ ତାଙ୍କୁ ଶିଶୁକୁ ଶିକ୍ଷା ଦେଇପାରିବା। କେଉଁଠି ଡ୍ରାମା ହିସାବରେ ଶିଶୁ ଚାହିଁ ସବୁବେଳେ ଡ୍ରାମା କରିବ, ଖେଳ କରିବ, ବୁଲିବ, ସାଙ୍ଗସାଥିମାନଙ୍କ ସହିତ ଗପସପ କରିବ, ତ ଆଉ ମିଳିମିଶି ମାନେ ଏକାଠି ଶିଶୁ କେତେବେଳେ ମଧ୍ୟ ଚାହେଁ ନାହିଁ ଯେ ଏକାଠି ସେ ରହିକି ମାନେ ଜ୍ଞାନ ଆହରଣ କରିବ, ତ ସେଥିପାଇଁ ଶିଶୁକୁ ଆମେ ଏକାଠି ନୁହଁ ସମସ୍ତଙ୍କ ଭିତରେ ରଖିକି ଆମେ ତାଙ୍କୁ ମାନେ ଶିକ୍ଷା ଗ୍ରହଣ କରାଇବାକୁ ପଡ଼ିବ। ସେ ଯେମିତି ଶିଶୁ ଏକାକି ଭାବିବ ନାହିଁ, ଆଉ ସେ ଭାବିବ ଯେ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ପଢ଼ୁଛି, ତ ସେହି ପ୍ରକାର ଆମକୁ ବାତାବରଣ ବା ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ସେହି ହିସାବରେ ହେଲେ ଶିଶୁ ନିଶ୍ଚିତ ଭାବରେ ଭଲ ମାନେ ତା'ର ପରଫର୍ମାନ୍ସ ରହିବ, ଆଉ ସେ ଆଶାଠୁ ଅଧିକ ଶିକ୍ଷା ଗ୍ରହଣ ପିଲାମାନେ ନିଶ୍ଚୟ ପିଲାମାନେ ଆମେ ଯେତିକି ଭାବୁଛେ ତାଠୁ ଅଧିକ ତା'ର ମାନେ ପରଫର୍ମାନ୍ସ ରହିବ। ତା'ପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ମାତୃଭାଷା ମାନେ ଶିଶୁ ଯେଉଁ ଭାଷା ତା'ର ଘରେ କିମ୍ବା ନିଜେ ତା ମାଆ ପାଖରୁ କିମ୍ବା ପରିବାର ପାଖରୁ ଶିଖୁଛି, କିମ୍ବା ଆମର ମାତୃଭୂମି ସେ ଯେଉଁଠି ଯେଉଁ ଏରିଆରେ ରହୁଛି ସେହି ଏରିଆ ବା ସେହି ଜାଗାକୁ ଆଖି ଆଗରେ ରଖି ତା'ର ଶିକ୍ଷାଦାନ ପ୍ରସ୍ତୁତ କରିବାକୁ ପଡ଼ିବ। ସେହି ହିସାବରେ ହେଲେ କ'ଣ ହେବ, ତା'ର ମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ହେଲେ ତା'ର ମାନେ କୌଣସି ଅସୁବିଧା ସଙ୍ଗେ ସଙ୍ଗେ ଶିଶୁର କୌଣସି ବି ଅସୁବିଧା ହେଲା ତ ଶିଶୁ ସଙ୍ଗେ ସଙ୍ଗେ ଶିକ୍ଷକଙ୍କୁ କହିପାରିବ ଯେ ତା'ର ଅସୁବିଧା କ'ଣ। ଯଦି ତା'ର କୌଣସି ମାନେ ଭାଷାରେ କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଲା, ତାହେଲେ ଶିଶୁ ତାହାକୁ ସେ କମ୍ୟୁନିକେଟ୍ କରିପାରିବ ନାହିଁ ଶିକ୍ଷକଙ୍କ ସହିତ, ଯିଏକି ମାନେ ଶିକ୍ଷକଙ୍କ ସାଙ୍ଗରେ ଯଦି ତା'ର କିଛି ଡାଉଟ୍ସ କମ୍ୟୁନିକେଟ୍ କରିପାରିଲା ନାହିଁ, ତାହେଲେ ତା'ର ଡାଉଟ୍ସ ଡାଉଟ୍ସ ହେଇକି ରହିଯିବ, ଆଉ ସେ ଛୋଟ ଛୋଟ ଡାଉଟ୍ସ ଛୋଟ ଛୋଟ ଡାଉଟ୍ସ ଦିନେ ଏମିତି ହିସାବରେ ଇଏ ହେବ ଯେ ସେ ମାନେ ବର୍ଷର ଶେଷ ସମୟରେ ଆଉ ତାକୁ କ୍ଲିଅର୍ କରିପାରିବ ନାହିଁ, ଆଉ ନେକ୍ସଟ କ୍ଲାସ୍ କଲାବେଳେ ସେଇଟା ବହୁତ ପ୍ରକାରେ ପ୍ରୋବ୍ଲେମ୍ ଫେସ୍ କରିବ। ଯେଉଁଟାକି ପିଲାମାନେ ତୁମର ପ୍ଲସ୍ ଟୁ ଫାଷ୍ଟରେ ଯଦି ଅଧିକ ଡାଉଟ୍ସ ହେଉଛି, ଦେନ୍ ତୁମର ସେକେଣ୍ଡ ଇୟର୍ରେ ପିଲାମାନେ ତୁମକୁ ଡାଉଟ୍ସ ବଢ଼ିଯିବ, ତ ସେଇ ମାନେ ଯେଉଁ କ୍ଲାସ୍ର ଆମେ ପଢ଼ୁଛେ ସେଇ କ୍ଲାସ୍ର ମାନେ ଶିକ୍ଷାକୁ ଆମେ ସେଇ କ୍ଲାସ୍ରେ ଡାଉଟ୍ସକୁ ସେଠି ସମାପ୍ତ କରିବାକୁ ପଡ଼ିବ, ନହେଲେ ସେ ଡାଉଟ୍ସ ବଢ଼ି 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 ଦିନେ ବଡ଼ ଡାଉଟ୍ସ ହେଇଯିବ, ଆଉ ସେ ଡାଉଟ୍ସ ବା ସେଇ ଆମର ଯେଉଁ ଅସୁବିଧା ମାନେ ଅଛି ସେ ଅସୁବିଧାରୁ ଆମେ ଦିନେ ମାନେ ମାନେ ପିଲାମାନେ କ'ଣ କରନ୍ତି, ଛାଡ଼ି ଦିଅନ୍ତି, ସେଥିପାଇଁ ପାଠ ହିଁ ଛାଡ଼ି ଦିଅନ୍ତି, ତ ସେ ଡାଉଟ୍ସକୁ ଆମେ ଧୀରେ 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 ତାକୁ କ୍ଲିଅର୍ କରିବାକୁ ପଡ଼ିବ। ଏଇଟା ହେଲା ପିଲାମାନେ ଶିଶୁ କେନ୍ଦ୍ରିକ ଶିକ୍ଷା। ପିଲାମାନେ ଏଇ ଭିଡ଼ିଓକୁ ନିଜ ନିଜ ଭିତରେ ସେୟାର୍ କର, ଆଉ ଏହାକୁ ଲାଇକ୍ସ ଯିଏ ବି ଦେଖୁଛ ପିଲାମାନେ ପ୍ଲିଜ୍ ସବସ୍କ୍ରାଇବ୍, ପ୍ଲିଜ୍ ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍। ପିଲାମାନେ ସବସ୍କ୍ରାଇବ୍ ବହୁତ କମ୍ ହେଉଛି ମୋ ଚ୍ୟାନେଲ୍, ଆଉ ଏହାକୁ ଲାଇକ୍ସ ଲାଇକ୍ସ ଗୋଟେ ନିହାତି ଦିଅ ପିଲାମାନେ, ଯେହେତୁ ମୁଁ ବହୁତ ଏଠି ମାନେ ପରିଶ୍ରମ କରିକି ତୁମମାନଙ୍କ ପାଇଁ ତିଆରି କରୁଛି। ପିଲାମାନେ ନିଶ୍ଚୟ ପ୍ଲିଜ୍ ସବେ ସମସ୍ତେ ଏଠି ତୁମେ ଭିଡ଼ିଓକୁ ଲାଇକ୍ସ କର। ଥ୍ୟାଙ୍କ ୟୁ ପିଲାମାନେ, ନେକ୍ସଟ ଭିଡ଼ିଓ ପୁଣି ଆସିବ।